ଏଇ ଯେଉଁ 28 ଫେବୃଆରୀ ହେଉଛି ଏଇଟା ଗୋଟେ ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, କାରଣ ଏଇଭଳିଆ ଦିନ ହିଁ ତାଙ୍କର ଯେଉଁଟା ରମନ୍ ଇଫେକ୍ଟ ଡିସ୍କଭରିଟା ସେଇଟା ସେ ଡିସ୍କ୍ଲୋଜ୍ କରିଥିଲେ। ଆଉ ଏଇ ଦିନଟାକୁ ମନେ ରଖିବା ପାଇଁ ଆମେ ପୁରା ଦେଶରେ ଗୋଟେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ତିଆରି କରିବା ପାଇଁ ଆମେ ପୁରା ଦେଶରେ ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେସନ୍ କରୁଛୁ। ସେଇଟା କେବଳ ହାଇ ଲେବୁଲ୍ ହାୟର ଏଜୁକେସନ୍ ଲେବୁଲ୍ ନୁହେଁ, ସ୍କୁଲ୍ ଲେବୁଲ୍ରେ ବି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ରହିବା ଦରକାର। ଆଜି ଏଇଟା ସିନର୍ଜ ଇଞ୍ଜିନିୟରିଂ କଲେଜରେ ହେଉଛି, ଯେଉଁଥିରେ ସ୍କୁଲ୍ ପିଲାମାନେ ଆସୁଛନ୍ତି, ଇଞ୍ଜିନିୟରିଂ କଲେଜ ପିଲାମାନେ ବି ଆସୁଛନ୍ତି। ସେମାନେ ଜାଣିବା ଦରକାର ଯେ କେତେ ଆଗରୁ ଯେତେବେଳେ ଭାରତରେ କୌଣସି ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର୍ ନଥିଲା, କିଛି ଫ୍ୟାସିଲିଟି ନଥିଲା, ସେତେବେଳେ ସାର୍ ସି ଭି ରମନ୍ ତାଙ୍କୁ ତାଙ୍କର ଡିସ୍କଭରି ପରେ ନୋବେଲ୍ ପ୍ରାଇଜ୍ ମିଳିଲା ପରେ କେବଳ ତାଙ୍କର ସାଇନ୍ସ ପ୍ରତି କଣ୍ଟ୍ରିବ୍ୟୁସନ୍ ନାହିଁ, ପୁରା କଣ୍ଟ୍ରିରେ କେମିତି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଆଣିପାରିବେ, କେମିତି ସାଇଣ୍ଟିଫିକ୍ ସ୍ପିରିଟ୍ ଆଣିପାରିବେ, ତା'ପରେ ବି ତାଙ୍କର ହ୍ୟୁଜ୍ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ସେଇ ଯୋଗୁଁ ତାଙ୍କର ଏଇ ଦିନଟାକୁ ମନେ ରଖିବା ପାଇଁ, ତେଣୁ ସବୁଆଡ଼େ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଆମେ କେମିତି ସ୍ପ୍ରେଡ୍ କରିପାରିବା, ସେଇ ଯୋଗୁଁ ଆଜି ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେସନ୍ ହେଉଛି। ନିହାତି ଭାବେ ସେ ନିଜର ସାଇନ୍ସର ବିଜ୍ଞାନର କ'ଣ ଇତିହାସ ନିଜ ଦେଶର ସେଇଟା ସେ ଜାଣିପାରିବେ। ସାର୍ ସି ଭି ରମଣଙ୍କର ଯେଉଁ ଡିସ୍କଭରି ଅଛି ସେଇଟା ବିଷୟରେ ଜାଣିପାରିବେ, ପ୍ଲସ୍ ନିଜର ଯାହା ଚିନ୍ତାଧାରା ସେଇଟା ବି ସେଇଠି ବ୍ୟକ୍ତ କରିବେ। ଆଉ ସେମାନେ ସାଇନ୍ସ ପ୍ରତି କେତେ ଅବଗତ ରହିଛନ୍ତି ସେଇଟା ବି ଆମେ ଜାଣିପାରିବୁ। ତେଣୁ ଏଇଠି ପୁରା ଏକ ଗୋଟେ ଆଲର୍ଟ ସୃଷ୍ଟି କରିବା, ପ୍ଲସ୍ ତାଙ୍କୁ ଅବଗତ କରିବା, ଏଇଟା ଗୋଟେ ଆମର ହ୍ୟୁଜ୍ ରେସ୍ପନ୍ସିବିଲିଟି। ଆମେ ଭାବୁଛୁ ଏଇଟା ବୋଧେ ବହୁତ ନିହାତି ଉପଯୋଗୀ, ସବୁ ସ୍କୁଲ୍ରେ ଏଇଭଳିଆ କିଛି ନା କିଛି ପ୍ରୋଗ୍ରାମ୍ ହେବା ଦରକାର। ନ୍ୟାସନାଲ୍ ଆମେ ସମସ୍ତେ ଜାଣିଛେ ଯେ ନ୍ୟାସନାଲ୍ ସାଇନ୍ସ ଡେଟା 28 ଫେବୃଆରୀ ପ୍ରତିବର୍ଷ ପାଳନ ହୁଏ ଇଣ୍ଡିଆରେ। ଆମେ ଆମ କଲେଜରେ ସବୁବେଳେ ପାଳନ କରୁଥିଲୁ, ଏଇ ବର୍ଷ ନୂଆକରି ଆମେ ଓଡ଼ିଶା ବିଜ୍ଞାନ ମଣ୍ଡଳ ଢେଙ୍କାନାଳ ସାଙ୍ଗରେ ଜଏଣ୍ଟଲି ଏହାକୁ ପାଳନ କରୁଛୁ। ଏହା ପାଇଁ ବିଭିନ୍ନ କମ୍ପିଟିସନ୍ ଆରେଞ୍ଜ କରାଯାଇଛି, ଡିବେଟ୍ କମ୍ପିଟିସନ୍, ପୋଷ୍ଟର କମ୍ପିଟିସନ୍, ସିନିୟର ଜୁନିୟର ଗ୍ରୁପ୍ କରିକି 2ଟି ଗ୍ରୁପ୍ରେ କରାଯାଇଛି। ଜୁନିୟରରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସିକି ଯୋଗ ଦେଇଛନ୍ତି, ସିନିୟରରେ ବି ବିଭିନ୍ନ କଲେଜରୁ ଆସିକି ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଆଉ ସେମାନଙ୍କ ଭିତରେ କମ୍ପିଟିସନ୍ ହେବ, ଆମେ ପୁରସ୍କୃତ ସେମାନଙ୍କୁ କରିବୁ। ଏହାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ବିଜ୍ଞାନର ମହତ୍ତ୍ୱ ବୁଝାଇବା ପାଇଁ, ଆମ ଜୀବନରେ କେମିତି ବିଜ୍ଞାନର ଆବଶ୍ୟକତା ରହିଛି ସେ ବିଷୟରେ ପିଲାମାନଙ୍କୁ ଅବଗତ କରିବା ପାଇଁ। ଆଉ ମୁଁ ଆଶା କରୁଛି ଏଇଟା ନିଶ୍ଚୟ ଗୋଟେ ସଫଳ ପ୍ରୋଗ୍ରାମ୍ ହେବ। ଆଉ ମୁଁ ଏଇ ଦିବସ ଅବସରରେ ସମସ୍ତ ବୈଜ୍ଞାନିକମାନଙ୍କୁ ଆଉ ସାଇନ୍ସ ଲଭର୍ମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଶା କରୁଛି ଯେଉଁମାନେ ରିସର୍ଚ୍ଚରେ ଇନଭଲ୍ଭ, ଯେଉଁମାନଙ୍କର ଇନୋଭେସନ୍ ପ୍ରତି ଆଗ୍ରହ ଅଛି, ସେଇଭଳିଆ ଲୋକମାନଙ୍କୁ ନେଇକି ଆମ ଭାରତ ଆଗେଇ ଚାଲିବ। ଆଉ ଏଇ ପ୍ରୋଗ୍ରାମ୍ର ସଫଳତା ପାଇଁ ମୁଁ କାମନା କରୁଛି। ଧନ୍ୟବାଦ। ଦିନଟି ହେଉଛି ଆମର ଜାତୀୟ ବିଜ୍ଞାନ ଦିବସ 28 ଫେବୃଆରୀ। ଆମେ ସମସ୍ତେ ଏଇ ଦିନଟାକୁ ସାର୍ ସି ଭି ରମନଙ୍କର ରମନ୍ ଇଫେକ୍ଟ ସେଇଦିନ ଡିସ୍କଭର ହୋଇଥିଲା, ଆମେ ସେଇଥିପାଇଁ ସେଲିବ୍ରେଟ୍ କରୁଛୁ। ଆଉ ଏଇ ପ୍ରୋଗ୍ରାମ୍ଟା ଆଜି ଅର୍ଗାନାଇଜ୍ ହୋଇଛି ଆମର ଓଡ଼ିଶା ବିଜ୍ଞାନ ମଣ୍ଡଳର ଢେଙ୍କାନାଳ ବ୍ରାଞ୍ଚ ତରଫରୁ। ତ ଆମର ଏମ୍ ରହିଲା କି ପିଲାଙ୍କୁ କେମିତି ବିଜ୍ଞାନ ବିଷୟରେ ଆମେ ଅଧିକ ଆୱେର୍ କରିବୁ, ସେ କେମିତି ଇନସ୍ପାୟାର୍ ହେବେ କି ଆମେ ବିଜ୍ଞାନ ପଢ଼ୁ, ବିଜ୍ଞାନକୁ କେମିତି ୟୁଟିଲାଇଜ୍ କରୁ। ଆଉ ଆମର ପୁରାତନ ବୈଜ୍ଞାନିକମାନେ ଯେଉଁ ରହିଛନ୍ତି ଭାରତର, ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି ଆମର ବିଜ୍ଞାନ ପ୍ରତି, ସେଇଟା ବିଷୟରେ ତାଙ୍କର ନଲେଜ୍ ହେଉ, ସେଇପାଇଁ ଆମେ ଏଠି ପୋଷ୍ଟର କମ୍ପିଟିସନ୍ ଅର୍ଗାନାଇଜ୍ କରିଛୁ। ଆଉ ୟାପରେ ଗୋଟେ ସେମିନାର ରହିବ, ସେଇଥିରେ ଆମର ରହିବେ ବହୁତ ବଡ଼ ବଡ଼ ସ୍ପିକର ଆସିଛନ୍ତି। ଜଣେ ଆସିଛନ୍ତି ଡକ୍ଟର ଶୁଭଙ୍କର ବେଦାନ୍ତ, ସେ ଆସୋସିଏଟ୍ ପ୍ରଫେସର ଅଛନ୍ତି ଫିଜିକ୍ସ ନାଇଜର ଭୁବନେଶ୍ୱରରେ। ଆଉ ଆସିଛନ୍ତି ଆମର ଡକ୍ଟର ସତ୍ୟ ତାପସ, ସେ ବହୁତ ବଡ଼ ସାଇଣ୍ଟିଷ୍ଟ ରିସର୍ଚର୍। ଆଉ ଆମର ଆମ ପାଖରେ ରହିଛନ୍ତି ଡକ୍ଟର ଇଞ୍ଜିନିୟର ଦୁର୍ଗା ଚରଣ ବେହେରା, ସିଏ ଜଣେ ପଲିଟେକ୍ନିକ କଲେଜର ଜଗତସିଂହପୁର ପଲିଟେକ୍ନିକର ପ୍ରିନ୍ସିପାଲ ଅଛନ୍ତି। ତ ଏମିତି ହିଁ ସେମାନଙ୍କର ଟକ୍ ଗୁଡ଼ା ରହୁଛି ନାନୋ ଟେକ୍ନୋଲୋଜି, ନାନୋ ସାଇନ୍ସ ଉପରେ, ଆଉ ରମନ୍ ଇଫେକ୍ଟରେ ରମନ୍ କ'ଣ ଇଫେକ୍ଟ ଦେଲେ, ତାଙ୍କର ରମନ୍ ଇଫେକ୍ଟର ଡିଟେଲ୍ଟା ସେ ଆମକୁ ପିଲାଙ୍କୁ ବତେଇବେ। ତ ନାନୋ ସାଇନ୍ସ ତ ଆମେମାନେ ଜାଣିଛେ ସବୁଠୁ ଏମର୍ଜିଂ ଟପିକ୍, ଏଇଟା ଏବେ ବହୁତ ଅଲରେଡ଼ି ରିସର୍ଚ୍ଚ ହୋଇସାରିଲାଣି, ତଥାପି ରିସର୍ଚ୍ଚ ଚାଲୁ ରହିଛି। ତେଣୁ ପିଲାଙ୍କ ପାଇଁ ଏଇଟା ବହୁତ ଗୋଟେ ଆଗ୍ରହର ଜିନିଷ, ଆଉ ପିଲା ଏଇଟା ପଢ଼ିଲେ ସେମାନଙ୍କର ଧୀରେ ଧୀରେ ଆଗ୍ରହ ବଢ଼ିବ। ଆଉ ତେଣୁ ମୁଁ ବି ବହୁତ କୃତଜ୍ଞତା ଜ୍ଞାପନ କରୁଛି ସିନର୍ଜି ଇନଷ୍ଟିଚ୍ୟୁଟ୍କୁ କି ସେ ଆମକୁ ଏଠି ପ୍ରୋଗ୍ରାମ୍ କରିବା ପାଇଁ ଅନୁମତି ଦେଲେ।
आज यही सिनर्जी कॉलेज रे एक पोस्टर कंपटीशन थिबारु मैं एथिरे अंशग्रहण करियोछि। ए विभिन्न वैज्ञानिक मानकर पोस्टर आमे नै एठार प्रदर्शन करूछु, बहुत भल लागिला। एठार वैज्ञानिक मानक संबंध रे अन्य किछि तथ्य आमे मध्ये पाइ पाछु, ज्ञान आहरण मध्ये करि पाछु। जातीय विज्ञान दिवस आमे समस्ते जानिछे कि जो सार सीवी रमन तांकर जो फेनोमेनल डिस्कवरी करिथिले जाकु आमे समस्ते रमन इफेक्ट बोली जानिछे, ସେଇଟା ଗୋଟେ ଏମିତିଆ ଡିସ୍କଭରି ଯେଉଁଟାକି ଖାଲି ଫିଜିକ୍ସ ନୁହଁ, କେମିଷ୍ଟ୍ରି ନୁହଁ, ମାଟେରିଆଲ ସାଇନ୍ସ ନୁହଁ, ବାୟୋଲୋଜି ସମସ୍ତଙ୍କ ପାଇଁ ଉପଯୋଗୀ, ସମାଜ ପାଇଁ ବହୁତ ଉପଯୋଗୀ, ଆଉ ଭାରତ ପାଇଁ ଗର୍ବ ଆଉ ଗୌରବର ବିଷୟ। ତେଣୁ ଆମେ ପ୍ରତିବର୍ଷ ତାକୁ ମନେ ରଖିବା ପାଇଁ, ପ୍ରତିବର୍ଷ ବିଜ୍ଞାନକୁ ଆହୁରି ଆଗେଇ ନେବା ପାଇଁ ଆମେ ପ୍ରତିବର୍ଷ ଏଇ ଫେବୃଆରୀ 28 ତାରିଖରେ ଆମେ ଜାତୀୟ ବିଜ୍ଞାନ ଦିବସ ଭାବରେ ଆମେ ପାଳନ କରୁଛେ। ଆଉ ଆଜି ଏଠି ଏଇ ସିନର୍ଜି ଇନଷ୍ଟିଚ୍ୟୁସନରେ ସେମାନେ ବହୁତ ଆଗ୍ରହର ସହିତ, ଉତ୍ସାହର ସହିତ ଓଡ଼ିଶା ବିଜ୍ଞାନ ମଣ୍ଡଳ ସହିତ ମିଶିକି ସେମାନେ ଏଇ ଯେଉଁ ଆମ ନ୍ୟାସନାଲ ସାଇନ୍ସ ଡେକୁ ସେଲିବ୍ରେଟ୍ କରୁଛନ୍ତି, ଏବଂ ମୋତେ ଗୋଟେ ସେମିନାର ଦେବା ପାଇଁ ଡାକିଛନ୍ତି, ଯେଉଁଠିକି ମୁଁ ନାନୋ ଟେକ୍ନୋଲୋଜି ଉପରେ ଗୋଟେ ଛୋଟ ସେମିନାରଟେ ଦେବି। କୁନି କୁନି ପିଲାମାନେ ଅଛନ୍ତି, ଆମର ବିଟେକ୍ ପିଲା ଏବଂ ବିଏସ୍ସି ପିଲା, ତାଙ୍କୁ ଆମେ କହିବା କି ନାନୋ ଟେକ୍ନୋଲୋଜିର କ'ଣ ୟୁଜ୍ଫୁଲନେସ୍, ଆଉ ସାଇନ୍ସକୁ ନେଇକି ଆମେ କେମିତି ସମାଜ ପାଖରେ ପହଞ୍ଚି ପାରିବା, କାହିଁକିନା ବିଜ୍ଞାନ ସମାଜ ପାଇଁ, ସମାଜ ବିଜ୍ଞାନ ପାଇଁ। ଏ ବର୍ଷର ଥିମ୍ ହେଉଛି ନ୍ୟାସନାଲ ସାଇନ୍ସ ଡେର ଗ୍ଲୋବାଲ ସାଇନ୍ସ ଫର୍ ଗ୍ଲୋବାଲ ୱେଲବିଂ, ତା'ମାନେ ଯେଉଁ ବିଜ୍ଞାନକୁ ଆମେ ସମାଜର ମଙ୍ଗଳ ପାଇଁ କେମିତି ଆମେ ବ୍ୟବହାର କରିବା, କାରଣ ବେଳେବେଳେ ବିଜ୍ଞାନକୁ ଆମେ ସମାଜକୁ ନଷ୍ଟ କରିବା ପାଇଁ ବି ୟୁଜ୍ କରୁଛେ। ସେଥିପାଇଁ ଆମେ ନ କରିକି ଆମେ ଏଇ ଯେଉଁ ଆମର ଯୁବ ସମାଜ ଅଛି ତାକୁ ଆମେ ବୁଝାଇବା କି ବିଜ୍ଞାନ ହେଉଛି ସମାଜ ପାଇଁ, ବିଜ୍ଞାନ ହେଉଛି ସମାଜର ମଙ୍ଗଳ ପାଇଁ। ତେଣୁ ଏଇ ଯେଉଁ ଥିମ୍ଟି ଅତି ସୁନ୍ଦର, ଏବଂ ଏଠି ଯେଉଁ ସେମିନାର ସେମାନେ କରୁଛନ୍ତି ବହୁତ ଆଗ୍ରହ ଉତ୍ସାହ ସହିତ କରୁଛନ୍ତି, ତାକୁ ଦେଖି ବହୁତ ଭଲ ଲାଗୁଛି। ଏବଂ ଆମେ ଏମିତି ଆଶା କରିବା କି ପ୍ରତିବର୍ଷ ପ୍ରତି ଇନଷ୍ଟିଚ୍ୟୁସନରେ ସେମାନେ ଏଇଭଳି ଭାବରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଉ, ଯାହାଫଳରେ ଆଗାମୀ ଦିନରେ ସାର୍ ସିଭି ରମଣଙ୍କ ପରି ବହୁତ ଭଲ ଭଲ ବୈଜ୍ଞାନିକ ଆମ ଦେଶରୁ ତିଆରି ହୋଇପାରନ୍ତି।